ଆମ ଯୀଶୁଙ୍କ ବିଷୟରେ କହିବା ବନ୍ଦ କର ଆଉ ତମ ଭଗବାନ ମାନଙ୍କୁ ଟିକେ ଦେଖ। କାର ହାତ ନାହିଁ ତ କାର ହାତ ଦୁଇରୁ ଅଧିକ, କାର ଆଖି ଅଲଗା ସିଷ୍ଟମ ତ କାର ମୁଣ୍ଡ ଅଲଗା। ଆରେ ଚନ୍ଦା ବିଆ ମା ଗିଆ ଚନ୍ଦା ତ ଅଛି ବୋଲି ଟୋପି ପିନ୍ଧି ବୁଲୁଛୁ। ତୁ କଣ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କହିବୁ ଆମ ଜଗନ୍ନାଥ ମହାପ୍ରଭୁ ହାତ ନାହିଁ? ଆରେ ମା ଗିଆ ଦାସିଆ ହାତରୁ ନଡିଆ କିଏ ଖାଇଦେଲା? ମା ଗିଆ ତ ବୋପା ନା ତ ମା ଆସି ଖାଇଦେଲା? ମା ଗିଆ ନଡିଆ ମା ଗିଆ ତମ ଯୀଶୁକୁ 3ଟା କଣ୍ଟା ପିଟିକି ଟଙ୍ଗେଇ ଦେଲେ ତମ ଭଗବାନ ହେଇଗଲା। ମା ଆଜ୍ଞା ଆମ 33 କୋଟି ଭଗବାନ ଅଛନ୍ତି। ମା ଆଜ୍ଞା ଗୋଟେ ଦିନ ଏମିତି ଉଗ୍ର ରୂପ କାଢିବେ ତମ ଯୀଶୁ ନିପାତ ହେଇଯିବ। ଯୀଶୁ କୋଉଠି ଜନ୍ମ ନେଇଥିଲା ମା ଆଜ୍ଞା ମତେ କହିଲୁ? ଶ୍ରୀକୃଷ୍ଣ ପାଇଁ ବୋଲିକି ତୋର ଯୀଶୁ ଜନ୍ମ ନେଇଥିଲା ରେ ମା ଆଜ୍ଞା। ତୋର ଯୀଶୁ ଉଠି ପାରିବ ନା? 2 ହାତରେ 2ଟା କଣ୍ଟା, ଗୋଡ 2ଟା ଫୋଲ୍ଡିଂ କରି ଗୋଟେ କଣ୍ଟା ମାରି ଦେଇଛନ୍ତି। ସେ ଆଜ୍ଞା ବାହାରକୁ ବାହାର, ତାର ହାତ ଅଛି, ତାର ଗୋଡ ଅଛି, ସେ ମା ଆଜ୍ଞା ଚାଲି ପାରିବ? ଆଜ୍ଞା ତୁ ଆସି ଛୁଡି ହଉଛୁ ଏଠି ବିହାର ବାଳା ମା ଆଜ୍ଞା ଯାର ତ ସନ୍ତାନ ଯୀଶୁର ଆଜ୍ଞା ହାଲଲିଆ ବିଆ ତ ଯାଅ ତ ହାଲଲିଆ ବିଆ ପାଖକୁ ମା ଆଜ୍ଞା 2 ଟଙ୍କା ଚାଉଳ ପାଇଁ ବିକି ହଉଛ ଆଉ କଥାବାର୍ତ୍ତା କହୁଛ। ତୁ ମା ଆଜ୍ଞା ଟୋପି କାଢିଲୁ, ତୋର ଚନ୍ଦା ଅଛି ନା ପାଟା ଅଛି ଦେଖିବି ତୋର। ଆଚ୍ଛା ଯୀଶୁ କହ ତୋର ଚନ୍ଦା ଥିବ ଚୁଟି ଟିକେ ଭରିଦେବ ହେଲା।